ଆମେ ସବୁ ଆମ୍ବ ଏବଂ ବାଲି ଛତୁ ଖାଇ ବଡ଼ ହେଇଛୁ, କିନ୍ତୁ ମନେ ପକାନ୍ତୁ ଶେଷ ଥର କେବେ ଏହାକୁ ଆପଣ ଖାଇଥିଲେ ଏବଂ ଶେଷ ଥର କେବେ ଆମେ ଏହାକୁ ଘରେ ଦେଖିଥିଲୁ। ସମ୍ଭାବନା ରହିଛି ଯେ ଏହା ଆମର ଘରକୁ ପୂର୍ବରୁ ଯେମିତି ଆସୁଥିଲା, ତାହା ବର୍ତ୍ତମାନ ଆସୁନାହିଁ, କାରଣ ଏହାକୁ ଦେଖିବାକୁ ବର୍ତ୍ତମାନ ଦୁର୍ଲଭ ହେଇଯାଇଛି। କିନ୍ତୁ ଏହା କାହିଁକି ହେଉଛି? ଏହାର ଉତ୍ତର ହେଲା ଜଳବାୟୁ ପରିବର୍ତ୍ତନ ହେଉଛି। ଆପଣ ଦେଖୁଥିବେ, କେବଳ ଏହି ପର୍ଯ୍ୟନ୍ତ ନୁହେଁ, ଏହି କାରଣରୁ ରାୟଗଡ଼ା ଜିଲ୍ଲାର ବନ୍ୟଜ ଖାଦ୍ୟ ଧାନ୍ତି ପ୍ରକାରର ଆମ୍ବ, କଠାଳ, ତାମରୁନି ଏବଂ ଛତୁ ମଧ୍ୟ ପରିବର୍ତ୍ତନ କାରଣରୁ 25ରୁ 30% ହ୍ରାସ ପାଇଛି। ଜଳବାୟୁ ଏବଂ ପରିବେଶ ସହିତ ଜଡ଼ିତ ପ୍ରତ୍ୟେକ ଅଞ୍ଚଳର ନିଜସ୍ୱ ଖାଦ୍ୟ ପରମ୍ପରା ରହିଛି। ଯଦି ଏଥିମଧ୍ୟରୁ ଗୋଟିଏ ପ୍ରଭାବିତ ହୁଏ, ଅନ୍ୟମାନେ ମଧ୍ୟ ପରିବର୍ତ୍ତନ କରିବେ। ନୂତନ ଉତ୍ପାଦନ ଗୁଡ଼ିକର ବିକାଶ ଆଗେଇ ନେଉଛି, ଯାହା ନୂତନ ପରିବେଶ ଅବସ୍ଥା ସହିତ ଖାପ ଖୁଆଇଛି। ଓଡ଼ିଶାରେ ଦେଶର ତୃତୀୟ ସର୍ବାଧିକ ଆଦିବାସୀ ଜନସଂଖ୍ୟା ଅଛି, ଯେଉଁମାନେ ଜଙ୍ଗଲ ସୀମା ଉପରେ ବାସ କରନ୍ତି ଏବଂ ସେମାନଙ୍କର ଜୀବିକା ଏବଂ ଆୟ ପାଇଁ ବନ୍ୟ ଖାଦ୍ୟ ଉପରେ ନିର୍ଭର କରନ୍ତି। ବନ୍ୟଜ ଖାଦ୍ୟର ଅଭାବରେ ସେମାନଙ୍କର ପୋଷଣ, ସ୍ୱାସ୍ଥ୍ୟ, ଔଷଧ ଏବଂ ଆର୍ଥିକ ସ୍ଥିରତା ସବୁ ଅସନ୍ତୁଳିତ ହୋଇଛି। ବନ୍ୟଜ ଖାଦ୍ୟ ଉଦ୍ଭିଦ ଗୁଡ଼ିକ ବୃଦ୍ଧି କରିବା ପାଇଁ ସ୍ଥାନ ଆବଶ୍ୟକ। ଯଦି ଆମେ ଆମର ଚାରିପାଖରେ ପ୍ରକୃତିକୁ ନଷ୍ଟ କରୁ, ତେବେ ଆମ ପାଖରେ ଆଉ କିଛି ବାକି ରହିବ ନାହିଁ। ଆସନ୍ତୁ, ବିଳମ୍ବ ହେବା ପୂର୍ବରୁ ଆଜି କାର୍ଯ୍ୟ କରିବା।